ବନ୍ଧୁ, ଏବେ କଣ ଖୋଜିବା? ଫ୍ୟୁଜ୍। ରୁହନ୍ତୁ ଆଜ୍ଞା, ଆମେ ବୋଧେ ଡାକ୍ତରଖାନାରେ ପହଞ୍ଚିଗଲେ। ହେଲେ ଆସୁ ଆସୁ ଏମନ୍ତ ଦୃଶ୍ୟ। ପ୍ରଭୁ, ଏସବୁ ତମରି ଲୀଳା। ଆସିଛି ଏକା, ଯିବି ମୁଁ ଏକା ଏକା ହେଇ। ଏଡେ ବଡ ସଂସାରରେ କେହି ନାହାନ୍ତି ଆଜ୍ଞା। କୁଆଡେ ଗଲେ ଘର ଲୋକ? ଏ ଭାଇ, କିଏ ଆସି ତାଙ୍କୁ ଏମିତି ଉଠେଇ ଥୋଇଲାଣି? ଏ ହଉଛି ଜୀବନ ଆଜ୍ଞା। ଲାଗୁଛି ମାଉସୀଙ୍କର ବୋଧେ କେହି ନାହାନ୍ତି। ହେଲେ ଏତେ ବଡ ସଂସାରରେ ବୃଦ୍ଧାଙ୍କର କଣ କେହି ନାହାନ୍ତି ତାଙ୍କ ମରିଗଲା ପରେ ଲୁହ ଟୋପେ ଗଡେଇବାକୁ? ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ଅଛନ୍ତି ଦର୍ଶକ ବନ୍ଧୁ, ସମସ୍ତେ ଅଛନ୍ତି। ତାଙ୍କ ଜୀବନ ଯାକର ପୁଞ୍ଜି ତାଙ୍କ ତିନି ତିନିଟା ଛୁଆ। ହେଲେ ସେମାନଙ୍କ ପାଇଁ ମାର ଲୋଡା ନାହିଁ, କାରଣ ମା ପରା ସେମାନଙ୍କୁ ବଡ କରିଦେଇଛି, ଛାଡି ଦେଇଛି ସଂସାରକୁ। ହେଲେ ଦର୍ଶକ ବନ୍ଧୁ, ଏମିତିଆ ପରିଣତ ବୟସରେ ପୁଅ ପାଇଁ ମା ସିନା ଲୋଡା ନାହିଁ, କିନ୍ତୁ ମା ପାଇଁ ପୁଅର ତ ଜରୁର ଲୋଡା। କେହି ବୁଝିଲେନି ଆଜ୍ଞା, କେହି ବୁଝିଲେନି ବୋଲି ତ ଏଠି ଏଇ ଡାକ୍ତରଖାନାରେ 20 ମାସ କାଳ ପଡି ପଡି ଶେଷରେ ସେଇ ପୁଅ ମାନଙ୍କୁ ଅନେଇ ଅନେଇ ଆଖି ବୁଝିଦେଲେ ବୁଢୀ। ଆଚ୍ଛା, ଆପଣଙ୍କ ମାଙ୍କର କଣ ହେଇଥିଲା ଭାଇ? ମୁଁ ଆଜ୍ଞା ଜାଣିନି ସାର୍। ମାନେ ମା 20 ମାସ ଡାକ୍ତରଖାନାରେ ରହିଲେ, ପୁଅ ଜାଣିପାଇଲାନି ମାର କଣ ହେଇଥିଲା? ଆ ହ୍ୟାଲୋ, ଆହୁରି ଶୁଣନ୍ତୁ ବଡ ଭାଇଙ୍କ କଥା। ଡାକ୍ତର ଆପଣଙ୍କୁ ଖବର ଦେଇଥିଲେ ଆସି ମାଙ୍କୁ ନବାକୁ ଆଜ୍ଞା, ଆପଣ ଆସିଲେନି କାହିଁ? ନେଲେ ତ ରଖିବାକୁ ପଡିବ ନା, ତାଙ୍କ ସେବା ସେବା କରିବ କିଏ? ଆ ନେଲେ ତ ରଖିବାକୁ ପଡିବ, ସେବା କରିବ କିଏ? ନେଲେ ତ ରଖିବାକୁ ପଡିବ ନା, ତାଙ୍କ ସେବା ସେବା କରିବ କିଏ? ଦର୍ଶକ ବନ୍ଧୁ, ମା ଯଦି ତା ପୁଅକୁ ଠିକ ଏଇ କଥା କହିଥାନ୍ତା ଯେ ତୋ ସେବା କରିବ କିଏ, ତତେ ଜନ୍ମ କରିବି କାହିଁକି? ଯଦି ଜନ୍ମ କରିବି ଫୋପାଡ଼ି ନ ଦେବି କାହିଁ, ମାରି ନ ଦେବି କାହିଁକି? ନା, ହେଇନଥାନ୍ତା ଏ କଥା। କାରଣ ମା ତ ଏମିତି କଥା କରିପାରିବନି ନା, କହିପାରିବନି ନା। ହେଁ, ସିଏ ପିଲାମାନଙ୍କର ସବୁ ବୋଝକୁ ଏକା ଏକା ହିଁ ମୁଣ୍ଡେଇଛି। ଆଉ ଏଠି ତିନି ତିନିଟା ପୁଅ ଏକାଠି ହେଇକି ବି ମାର ବୋଝକୁ ମୁଣ୍ଡେଇ ପାରୁନାହାନ୍ତି। ସିଏ ତୁ ଦର୍ଶକ ବନ୍ଧୁ, ଆମେ ଏଠି ଆଉ କିଛି କହିପାରିବୁନି, ଖାଲି ଏତିକି କହିବୁ, ଏଇଥିପାଇଁ ଲୋକ ପୁଅଟେ ପାଇଁ ଅପେକ୍ଷା କରିଥାନ୍ତି ନାଇଁ? ଆମେ ଭାବୁଛୁ ଆଜ୍ଞା, ମାଠୁ ଦୂରେଇ ଯାଉଥିବା ଦୁନିଆର ସବୁ ପୁଅମାନଙ୍କୁ ଏ ଦୃଶ୍ୟ ନିଶ୍ଚୟ ଟିକେ ଟିକେ ଫ୍ୟୁଜ୍ କରିବ, ବଡ ଫ୍ୟୁଜ୍ କରିବ। ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ଲାଜ ସରମ ଯଦି ଟିକେ ଟିକେ କାହା ପାଖରେ ଥବ, ତାହେଲେ ଇଏ କଥା ଆଉ ଘଟିବନି ବୋଲି ଆମର ଆଶା ଆଉ ବିଶ୍ୱାସ।